Hi friends, Jay Jagannath. Welcome to my channel Jyoti down home kitchen. ଆଜି ନେଇ ଆସିଛି ନୂଆ ଏକ ରେସିପି ସହ ଘରେ କିପରି ଚକୋଲେଟ୍ କେକ୍ ପ୍ରସ୍ତୁତ କରିବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପ୍ରଥମେ ଚିନିକୁ ଗ୍ରାଇଣ୍ଡର ସାହାଯ୍ୟରେ ପେଶି ନିଅନ୍ତୁ। ବିସ୍କୁଟକୁ ମଧ୍ୟ ସେହିପରି ପେଶି ନିଅନ୍ତୁ। ଗୋଟେ ବାଉଲରେ 2 କପ୍ ମଇଦା, ଗ୍ରାଇଣ୍ଡର କରିଥିବା ବିସ୍କେଟ୍, 2 ଚାମଚ ଖାଇବା ସୋଢ଼ା, 1 ଚାମଚ ବେକିଂ ସୋଢ଼ା, 2 ଚାମଚ ସନଫ୍ଲାୱାର ଅଏଲ୍ ଓ 1 ଚାମଚ ଲେମ୍ବୁ ରସ ମିଶାଇ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେନ୍ ସେଥିରେ କିଛି ପାଣି ମିଶାଇ ଟିକେ ଷ୍ଟିକି ହେବା ଯାଏଁ ଭଲ ଭାବରେ ମିଶାଇ ଦିଅନ୍ତୁ। କିଛି ଗରମ ପାଣି ନେଇ ସେଥିରେ ଦେଖାଯାଉଥିବା ଭଳି ଚକୋଲେଟ୍କୁ ମେଲ୍ଟ କରିନିଅନ୍ତୁ। ଗ୍ୟାସରେ କଡ଼େଇ ବସାଇ ସେଥିରେ କିଛି ଲୁଣ 5ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ ରଖି ଗରମ କରିନିଅନ୍ତୁ। ମୁଁ ଚକୋଲେଟ୍ କେକ୍କୁ ଟିକ୍ ଟିକ୍ ସେପ୍ ଦେବା ପାଇଁ ଇଡ଼ଲି ଷ୍ଟାଣ୍ଡରେ କରିଥିଲି। ଆପଣ ଚାହିଁଲେ ଇଚ୍ଛା ଅନୁସାରେ ଷ୍ଟାଣ୍ଡ ନେଇପାରିବେ। ସେଥିରେ କିଛି ଅଏଲ୍ ମିଶାଇ ତାକୁ ଭଲ ଭାବରେ ଲଗାଇ ଦିଅନ୍ତୁ। କେକ୍ ପାଇଁ ପ୍ରସ୍ତୁତ ହୋଇଥିବା ଘୋଳକୁ ଟିକେ ଟିକେ ରଖି ତା ମଝିରେ ମେଲ୍ଟ ହେଇଥିବା ଚକୋଲେଟ୍କୁ ରଖି ତାକୁ ଦେଖାଉଥିବା ଭଳି ଗୋଲ ସେପ୍ରେ ରଖିଦିଅନ୍ତୁ। ଦେନ୍ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ତା ମଧ୍ୟରେ ରଖିପାରିବେ। ତାପରେ କଡ଼େଇରେ 25ରୁ 30 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବସାନ୍ତୁ ଆଉ ତାକୁ ମଝିରେ କୌଣସି ଟାଇମ୍ରେ ଟେକନ୍ତୁ ନାହିଁ, କାରଣ ଯେତେ ଆମେ ଟେକିବା ସେତେ ଅଧିକ ସମୟ ପର୍ଯ୍ୟନ୍ତ କେକ୍ଟା ବେକିଂ ହେବା ପାଇଁ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚକୋଲେଟ୍ କେକ୍। ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you all. ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ।